হ্যালো ফ্রেন্ড নমস্কার গুড মর্নিং মুভাকর আপনার দেখুম ও শক্তিটি ভি আজি নভেম্বর বারো তারিখ চলতু জাঁিনা আজ দিনের টপ নিউজ অপডেট দেশ বিদেশ ঠু আশার সমস্ত গুরুত্বপূর্ণ খবর জাঁপারে সে আপনার অনুরোধ ভিডিওটি শেষ যা নিশ্চয় দেখিবে ভিডিও কাইক করবে যা দ্বারা আজ দিনের টপ নিউজ জানি জাগিপারে প্রতীতি খবর আসন্তা নভেম্বর ষোলো তারিখে পূর্বাঞ্চল এক্সপ্রেস ওয়ে ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଖବର ମିଳିଛି ପରବର୍ତ୍ତୀ ଖବର ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଉନ୍ନତିକରଣ ଆଣିବା ପାଇଁ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ନିଷ୍ପତ୍ତି ସେଥିପାଇଁ ପାଞ୍ଚଟି ଜିଲ୍ଲାର ଶହେବାଳିଶଟି ହାଇସ୍କୁଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେପଟେ କଟକ ଜିଲ୍ଲାର ତିରିଶଟି ହାଇସ୍କୁଲ ସହ ବାଲେଶ୍ୱର ଜିଲ୍ଲାର ତେଇଶଟି କନ୍ଧମାଳ ଜିଲ୍ଲାର ଦଶଟି ଓ ନବରଙ୍ଗପୁର ଜିଲ୍ଲାର ବାରଟି ହାଇସ୍କୁଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି ବର୍ତ୍ତୀ ଖବର ଆସନ୍ତା ପାଞ୍ଚ ବର୍ଷ ମଧ୍ୟରେ ହିମାଳୟର ଗ୍ଲେସିୟର ତରଳି ଯିବ ଯାହା ଭାରତ ଦେଶ ପାଇଁ ଭୟଙ୍କର ବିପଦ ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି କାରଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଭାରତ ଦକ୍ଷିଣ ପୂର୍ବସ୍ଥିତ ହିନ୍ଦୀ ମହାସାଗରର ତାପମା মাত্ৰাবলী জানা पड़ी छि vorticity খবর জাতীয় স্তরে পুরস্কার হাতে ইলা ওড়িশা নবীন সরকার কাৰ্যকো চাৰিয়াডে প্ৰশংসা কাৰণ ସହରାଞ୍ଚଳରେ ଉତ୍ତମ ପରିମଳ ପରିଚାଳନା ପାଇଁ ଓଡ଼ିଶାକୁ ତିନୋଟି ଜାତୀୟ ସମ୍ମାନଜନକ ପୁରସ୍କାର ମିଳିଥିବାର ଖବର ମିଳିଛି ପରବର୍ତ୍ତୀ ଖବର ଆରମ୍ଭ ହେଲା କରୋନାର ପଞ୍ଚମ ଲହର ଯାହା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇପାରେ କାରଣ ମହାମାରୀ କରୋନାର ତୃତୀୟ ଲହର ଭାରତରେ ଆରମ୍ଭ ହେବାକୁ ଯାଉଥିବା ବେଳେ ସେପଟେ ଫ୍ରାନ୍ସରେ ଆରମ୍ଭ ହୋଇଛି ପଞ୍ଚମ ଲହର ବୋଲି ଜଣାପଡ଼ିଛି পরবর্তী খবর আধার কার্ড কু নিয়ে আসিলা গুরুত্বপূর্ণ সূচনা বর্তমান লোক মানে সেমান আধার যাঞ্চ কু অফলাইন মাধ্যমে করে পারে এনে ইউআইডিআই পক্ষ দিয়ে যাই জবর্তী খবর মোদি সরকার দেশের ছ দশমিক পাঁচ কোটি লোক খাতার দি হাজার কোটি একুশে পিএফ সুধ ট্রান্সফর করেছেন সেপটে ইপিএফও এতে পি এফ একউ উপরে আট দশমিক পাঁচ প্রতান কর জনা পড়ছে ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ସହରର ବିକାଶ ପାଇଁ ଦୁଇ କୋଟି ପଞ୍ଚାଅଶୀ ଲକ୍ଷ ଟଙ୍କାର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି କାରଣ ମୁକ୍ତା ଯୋଜନାରେ କରଞ୍ଜିଆ ସହରର ବିକାଶ କରାଯିବ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ଓଡ଼ିଶା ଉପରେ ପୁଣି ଆନ୍ଧ୍ରର ଦାଦାଗିରି କାରଣ ରାୟଗଡ଼ାର ଜୀବନରେଖା କୁହାଯାଉଥିବା ନାଗାବଳି ନଦୀରେ ଆନ୍ଧ୍ର ପକାଇଛି ନିଜର ଲୋଲୁପ ଦୃଷ୍ଟି ସେପଟେ ଓଡ଼ିଶା ସୀମାରୁ ଆଠ କିମି ଦୂରରେ ଥିବା ବିଜୟନଗରମ ଜିଲ୍ଲା କୋଟୁଠାରେ ନିର୍ମାଣ କରିବ ଡ୍ୟାମ୍ ଏଥିପାଇଁ ବୁଡ଼ିଯିବ ରାୟଗଡାର ଶହେରୁ ଅଧିକ ଗାଁ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ଆସନ୍ତା ଉଣେଇଶ ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଶେଷ ଚନ୍ଦ୍ର ଗ୍ରହଣ ପଡ଼ିବ ସେପଟେ चन्द्र ग्रहण र ठिक पन्ध्र दिन पर सूर्यपरग बोली विशेषज्ञ म सूचना जना पडिख राष्ट्रपति भ्लादिमिर पुतिन डिसेम्बर প্রথম সপ্তাহে ভারত আসবে কারণ ডিম্বর ছিখে ভারত রুষ মধ্যে হওয়া বার্ষিক শিখর বৈঠকরে যোগ দেওয়া রুষ রাষ্ট্রপতি ভারত আসুবার জনা পড়ছে সেপটে এই গস্তরে সে প্রধানমন্ত্রী নরে মোদী সহ আলোচনা করবে বলে খবর মি পরবর্তী খবর ওড়িশার গাঙ্গপুর থানা দেশের শ্রেষ্ঠ থানাভাবে বেচিত হয়েছি সেপটে দেশর তিন শ্রেষ্ঠ থানা মধ্যে রয়েছে ଓଡ଼ିଶାର ଗାଙ୍ଗପୁର ଥାନା ତା ସହିତ ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା ଉଣେଇଶ ତାରିଖରେ ଏହି ଥାନାକୁ ପୁରସ୍କୃତ କରିବେ ବୋଲି ଜଣାପଡ଼ିଛି ପ୍ରତି ଖବର ପ୍ରାପ୍ତ ବୟସ୍କମାନେ ନିଜ ପସନ୍ଦର ଜୀବନ ସାଥୀ ଚୟନ କରିପାରିବେ ଏଥିରେ ବାଧା ସୃଷ୍ଟି କରିବା ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଙ୍ଘନ ବୋଲି ଜାମ୍ମୁ କାଶ୍ମୀର ଏବଂ ଲଦାଖ ହାଇକୋର୍ଟ ସୂଚନା ଦେଇଥିବାର ଜଣାପଡ଼ିଛି ପ୍ରତି ଖବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ସାତ ବର୍ଷ ସମୟରେ ତେଲ ଦର ପ୍ରାୟ ତିରିଶ ପ୍ରତିଶତ ବଢ଼ିଛି ମାତ୍ର उन्स तेस्तरी मसु शासन क्षमता रह विभिन्न सरकारको समयले तेल दर प्राय सतुरी प्रतिशत वृद्धि पाँच बोली केन्द्र पेट्रोलियम मन्त्री सूचना खबर मिलावती खबर कटक र प्रसिद्ध शैवपीठ धवलेश्वर पीठले पञ्चुप କଟକଣା ଲାଗୁ ହୋଇଛି ସେପଟେ ଆଜି ଏବଂ ଉଣେଇଶ ତାରିଖ ଯାଏଁ ଧବଳେଶ୍ୱର ପୀଠରେ ଶହେ ଚଉରାଳିଶ ଧାରା ଲାଗୁ ହୋଇଛି ତାହା ସହିତ ଅଣା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେନି କୌଣସି ଭକ୍ତ ବୋଲି ଖବର ମିଳିଛି ପରବର୍ତ୍ତୀ ଖବର ନାଜାଲ ଟିକା ଭାଇରସର ସଂକ୍ରମଣକୁ ରୋକିବାରେ ସାଧାରଣ ଟୀକା ଅପେକ୍ଷା ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥାଏ ଏହାଦ୍ୱାରା ଟିକା ନେଇଥିବା ଲୋକଙ୍କୁ ମାସ୍କ ପିନ୍ଧିବାର ଆଉ ଆବଶ୍ୟକତା ନାହିଁ ବୋଲି ଖବର ମିଳିଛି ପରବର୍ତ୍ତୀ ଖବର ତେର ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଯାହାରି ପ୍ରଭାବରେ ଆସନ୍ତା ଷୋହଳ ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ ସେପଟେ ଆଜି ଗଞ୍ଜାମ ଗଜପତି ରାୟଗଡ଼ା ମାଲକାନଗିରି କୋରାପୁଟ ନବରଙ୍ଗପୁର କଳାହାଣ୍ଡି କନ୍ଧମାଳ ନୟାଗଡ଼ କଟକ ଖୋର୍ଦ୍ଧା ଜଗତସିଂହପୁର ପୁରୀ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି পরবর্তী খবর মোদি সরকার যেভাবে ভাবে করোনা ভাইরসর সংক্রমণক নিত আমা গণমাধ্যম বেশ খুশি হয়েছি কারণ ভারতের দ্রুতগতি শহে কোটি করোনা ডোজ সহিত মহামারীর প্রভাবক নিত্র মোদি সরকার সেই বিদেশি মিডিয়া মোদি সরকার প্রশংসা করা জনা পড়ছে পরবর্তী খবর সরকারি বাবু কোটি টাকা লাঞ্চ দেয় যোজনার বার্ষিক ছ হাজাৰ টকা সূচনা অনুসাৰে গৰীবাষী বাই ৰাজ্যৰকাৰ যোজনা আৰম্ভ কৰি বাদ পাতি হিটাধিকাৰী প্ৰমাণ পত্ৰ পাই টকা নেওচাৰ চৰকাৰী বাবু কাৰণ কোডিয়া দেখিছে কািয়া টকা এইভাৱ ঘটনা পিপিলি কণাশ অঞ্চলত দেখিব সপটে লোকে অসন্তোষ প্ৰকাশ পাইছে এপটে চাষী ভাই মনে রসন্তোষ বৃদ্ধি পাইছি কারণ কালিয়া যোজনা পা সরকারি বাবু লাঞ্চ নেতার ফলে কৃষি কার্যালয় এর উপরে তদন্ত নির্দেশ দেব বলে খবর মিছি পরবর্তী খবর ভারতের খুব শীঘ্র ফাইভ জি মোবাইল সেবা আরম্ভ হব এ পূর্ণ ଦୁଇ ହଜାର ବାଇଶ ଏପ୍ରିଲ ମେ ମାସରେ ଫାଇଭ୍ ଜି ସେକ୍ଟମ ପାଇଁ ନିଲାମ ପ୍ରକ୍ରିୟା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣମ ସୂଚନା ଦେଇଥିବାର ଜଣାପଡ଼ିଛି ପ୍ରତି ଖବର ଭାରତ ସରକାରଙ୍କ ଉପରେ ତାଲିବାନର ବିଶ୍ୱାସ କାରଣ ଭାରତ ନେତୃତ୍ୱରେ ସମ୍ମିଳନୀକୁ ନେଇ ତାଲିବାନ ସନ୍ତୁଷ୍ଟ କହିଛନ୍ତି ଭାରତ ଉପରେ ଆମର ପୁରା ଭରସା ଅଛି ବୋଲି ଖବର ମିଳିଛି ପ୍ରତି ଖବର ଚୀନକୁ ଦୃଢ଼ ଜବାବ ଦେଲା ଭାରତ ସୂଚନା ଅନୁସାରେ ଚୀନ ଦ୍ଵାରା ବିବାଦିତ ଅଞ୍ଚଳରେ ଏକ ବଡ଼ ଗାଁ ନିର୍ମାଣ ভারত সে নিজের অঞ্চলের এইপরি অবৈধ কবজা কেবে স্বীকার করব নাহি। এবং দেশর সুরক্ষা পাই চীন টার্গেট করছি ভারত বলে খবর মিটি পরবর্তী খবর নক্সল বিধে সে কোর ইলাকার বড় ধরণের কার্যানুষ্ঠান লাগি কেন্দ্র গৃহ মন্ত্রা ব্যাপক রণনীতি ପ୍ରସ୍ତୁତି କରିଛି କାରଣ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଛତିଶଗଡ଼ ମହାରାଷ୍ଟ୍ର ତେଲେଙ୍ଗାନା ଏବଂ ଓଡ଼ିଶାର ଘନ ଜଙ୍ଗଲରେ ଲୁଚି ରହିଥିବା টপ কমাণ্ডর বিরোধে কার্যানুষ্ঠান করবে বলে খবর মিছে অতি খবর অপরাধী ও হত্যাকারী আত্ম পালটিছি দেশর রাজধানী দিল্লী তিহাড়ি জেল সেপটে দিল্লি সরকার উপরে বর্ষলে সুপ্রিমকোর্ট তাহত মোদী সরকার জেল্র স্থিতি সুধার করা নির্দেশ দিয়ে যাই জি খবর আজি কংগ্রেস ছ ঘটিয়া ওশা বন্ধ সেপডে সরকারি কর্মচারী সাড়ে নটা সুদ্ধা অফিসে পঁচাব निर्देश दि अफिस आसि कार्य जु राज्य समस्त सरकारी कर्मचारी परामर्श दिन राज्य सरकार बोली खबर मिली खबर सरकारको बड निष्पत्ति ए মৃত সরকারি কর্মচারী মধ্য সরকারি চাকরি পাই যোগ্য বেচিত হেবে এনে উত্তরপ্রদেশ সরকার নয় ক্যাবিনেট বৈঠকের নিষ্পতিথি জনা পড়েছে বর্তী খাব দ্বিতীয় ডোজ নেবার ছাস বুষ্টর ডোজ নেওয়ার উপযুক্ত সময় বলে ভারত বায়োটেক পক্ষ কে আসন্তা দুই মাস মধ্যে বুষ্টর ডোজ ভারতের প্রদান করা খবর মিছে পরবর্তী খবর ভারতের আহরি শাস্তা হব পেট্রোল ডিজেল দাম কারণ সারা বিশ্বের হ্রাস পাইলা ক্রুড দর আগামী দিনের দেশের পেট্রোল ডিজেল কম হব বলে জনা পরবর্তী খবর বিনা দর্শকের ওডিসার হওয়া যাওয়া জুনিয়র হকি মহাকুম এথর কলিঙ্গাডমে হব জুনিয়র হকি টা চব্বিশ তারিখে আরবর মিলছে পরবর্তী খবর ভারত কু অনুরোধ কলা পাকিস্তান কারণ পাকিান র কর্তারপুর করিডর পুথ খুব আস্ত গুরু নানক জয়ন্তী রিখ তীর্থযাত্রী সেটা যাওয়া অনুমতি দেওয়া ভারত সরকার পাকিস্তান অনুরোধ করে করেছে পরবর্তী খবর ভারত এ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ ମ୍ୟାଚରେ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ଆଜିଙ୍କର ହାନି ବୋଲି ଖବର ମିଳିଛି ପ୍ରତି ଖବର ଆଜି ଓଡିଶା ବନ୍ଦ କଣ ଖୋଲା ରହିବ କଣ ବନ୍ଦ ରହିବ ଜାଣି ନିଅନ୍ତୁ ସୂଚନା ଅନୁସାରେ ମମିତା ମେହେର ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ଆଜି ଓଡ଼ିଶା କଂଗ୍ରେସ ପକ୍ଷରୁ ଛଅ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ସେପଟେ ସକାଳ ଛଅଟାରୁ ଦିନ ବାରଟା ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯିବ ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ରହିବ ଆଜି ଓଡ଼ିଶାରେ ଟ୍ରେନ୍ ଚଳାଚଳ ଠାରୁ ଆରମ୍ଭ କରି ବସ୍ ଏବଂ ବିଭିନ୍ନ ଗାଡି ଚଳାଚଳ ବନ୍ଦ ରହିବ ତାହା ସହିତ ଶାନ୍ତିପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ କରିବାକୁ କଂଗ୍ରେସ ପକ୍ଷରୁ ନିବେଦନ କରାଯାଇଥିବାର ଜଣାପଡ଼ିଛି ପରବର୍ତ୍ତୀ ଖବର ଉତ୍ତରପ୍ରଦେଶ ନିର୍ବାଚନ ଲାଗି ବିଜେପି ପକ୍ଷରୁ ଶହେ ଦିନର ସ୍ୱତନ୍ତ୍ର ପ୍ରଚାର କାର୍ଯ୍ୟକ୍ରମ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀ ଅମିତ ଶାହା ତାହା ସହିତ मुख्यमंत्री जोगि आदित्यनाथ राज्य विभिन्न जिल्ला प्रचारमङ बोली खबर परवर्ती खबर भारत देखी देखि चिन छानियाप ଇଜ୍ ଅଫ୍ ଡୁଇଂ ବିଜନେସ ରେ ନିଜର ରେଟିଂ ବଢେଇବା ପାଇଁ ଦେଇଛି ଲାଞ୍ଚ ବିଶ୍ୱ ବ୍ୟାଙ୍କର ବରିଷ୍ଠ ଅଧିକାରୀ ଏଭଳି କାରସାଦୀ କରିଥିବାର ଜଣାପଡ଼ିଛି ବର୍ତ୍ତୀ ଖବର ଚୀନ ଠାରୁ ମିଳିଲା ପାକିସ୍ତାନକୁ ଯୁଦ୍ଧ ଜାହାଜ ଡୁରିଗଲ ଭାରତ ମହାସାଗରରେ ପାକିସ୍ତାନ ଏହି ଯୁଦ୍ଧ ଜାହାଜକୁ ମୁତୟନ କରିବ ବୋଲି ସୂଚନା ମିଳିଛି ପରୀକ୍ଷୀ ଖବର ପାକିସ୍ତାନ ଆମେରିକାରୁ ଚାଇନା ସହ ଆଫଗାନିସ୍ତାନ ପ୍ରସଙ୍ଗରେ ବୈଠକ କରିଛି ସେପଟେ পাকিস্তান বৈদেশিক মন্ত্রী শাহ মহম্মদ কুয়েশি চেতাবনীদের আফগানিস্তান আর্থিক সঙ্কট গতি করুচি আফগানিস্তান সহ সম্পর্ক জারি রখাপিং তালিবান সরকারকে আগুক্ত বড়াইব সহায়তা রক্ষা দরকার বলে পাকিান বৈদেশিক মন্ত্রী সূচনা দিয়ে জনা পড়ছে অর্দি খবর ভারত সীমায় অসন্তোষ পরিস্থিতি সৃষ্টি করতে চীন কু ভারত দিয়েছি ବଡ଼ ଝଟକା କାରଣ ଶହେ ବାଉନ ଦେଶ ପାଇଁ ଇ ଭିସା ସୁବିଧା ଉପଲବ୍ଧ କରାଇଛି ଭାରତ ହେଲେ ଏହି ତାଲିକାରୁ ଚୀନ୍କୁ ବାଦ ଦିଆଯାଇଥିବାର ଜଣାପଡ଼ିଛି ଖବର ଘରେ ବସି ମାସକୁ ପାଞ୍ଚ ହଜାର ଟଙ୍କା ରୋଜଗାର କରିପାରିବେ କେମିତି କରିବେ ଜାଣି ନିଅନ୍ତୁ ସୂଚନା ଅନୁସାରେ ଆପଣ ଚାହିଁଲେ ମଧ୍ୟ ବ୍ୟାଙ୍କ ମିତ୍ର ହୋଇପାରିବେ କାରଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସମସ୍ତ ବ୍ୟାଙ୍କ ମିତ୍ରକୁ ଏକ ଦଶମିକ ଦୁଇ ପାଞ୍ଚ ଲକ୍ଷ ଟଙ୍କାର ଋଣ ଦିଆଯାଉଛି ସେଥିରୁ ପଚାଶ ହଜାର ଟଙ୍କା ଋଣ ସାମଗ୍ରୀ ପାଇଁ ପଚିଶ ହଜାର କାମ ପାଇଁ ଏବଂ ପଚାଶ ହଜାର ଋଣ ଗାଡ଼ି ପାଇଁ ରହିଛି ଏହା ବ୍ୟତୀତ ବ୍ୟାଙ୍କ ମିତ୍ରଙ୍କୁ ପ୍ରତି ମାସରେ ଦୁଇରୁ ପାଞ୍ଚ ହଜାର ଟଙ୍କା ଆୟ କରିବାର ସୁଯୋଗ ଦିଆଯାଉଛି ଆପଣ କ'ଣ କରିବେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ବୀମା କରିବା ଟଙ୍କା ଜମା କରିବା ଅନ୍ୟାନ୍ୟ ବ୍ୟାଙ୍କ କାର୍ଯ୍ୟରେ ଅନ୍ୟ ଲୋକଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିକୁ ব্যাঙ্ক মিত্র কুয়া যায় আপনার আবেদন করে ব্যাঙ্ক মিত্র হয়ে পে যা দ্বারা ঘরে বসি আপনার মাছ কু পাঁচ হাজার টাকা ইনকম করে পারি বলে জনা পড়ছে সম্পূর্ণ দেখে থাকুন বহু বহু ধন্যবাদ ভিডিও লাইক করে সেয়ার করবে সমস্তে আজ দিনের টপ নিউজ অপডেট জাঁপার